ਮੈਂ ਮੰਨ ਹੀ ਨਹੀਂ ଅଲ୍ ଓଡ଼ିଶା ଠିକାଦାର ସଂଘର ଆଜି ଯେଉଁ ଷ୍ଟ୍ରାଇକ୍ ହେଇଛି, ସରକାର ଯେଉଁ 10 ଦଫା ଦାବି ଆମେ ସରକାରଙ୍କୁ ଦେଇଛୁ, ସେଇ ଦଫା ଦାବି ପୂରଣ ହିସାବରେ ଆମେ ଏଠି ଆସିଛୁ ଗୋଟେ ମେମୋରାଣ୍ଡମ୍ ଦେବାକୁ। ଆମର ଏଇ ସଭା ଅନୁଷ୍ଠିତ ହେଇଛି, ମେମୋରାଣ୍ଡମ୍ ଦେବାକୁ ଆସିଛୁ ସରକାରଙ୍କର। ଏଇ ଯେଉଁ GST ଠାରୁ ଆରମ୍ଭ କରି ରୟାଲିଟି ପର୍ଯ୍ୟନ୍ତ ଏବଂ ଆମର ଯେଉଁ 14% 99% ଏହିସବୁ ବିଷୟରେ ଆମମାନେ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍ ଅଲ୍ ଓଡ଼ିଶାରୁ ଆସିଛନ୍ତି। ପ୍ରାୟ ଆମର 20-25 ହଜାର ଲୋକ ଏଠିକି ଆସିଛନ୍ତି, ଏକତ୍ରିତ ହୋଇଛନ୍ତି। ସେମାନେ ତାଙ୍କ ନାର୍ଯ୍ୟ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏଇ PMGରେ ବସି ସରକାରଙ୍କୁ ତାଙ୍କ ନାର୍ଯ୍ୟ ଦାବି ପୂରଣ ବିଷୟରେ ଅବଗତ କରାଇବେ। ସରକାର ଯେଉଁ 25/9/2011 ଗୋଟେ ଆମେଣ୍ଡମେଣ୍ଟ କଲେ ଯେ ଟ୍ରାନଜିଟ୍ ପାସ୍ ଆଉ ୱାଇ ଫର୍ମ ନିହାତି ଦରକାର, ତାକୁ ତାକୁ ବିଲ୍ ବେଳେ ଡିପୋଜିଟ୍ ନକଲେ ତୁମର ସମସ୍ତ ପଇସା ଗଭର୍ଣ୍ଣମେଣ୍ଟ ହେଡ଼୍କୁ ପଳାଇବ। ବର୍ତ୍ତମାନ ଆମ ପାଇଁ ସ୍ୱତନ୍ତ୍ର ଭାବରେ କୁଆରୀ ନାହିଁ, ବାଲିଘାଟ ନିଲାମ ନାହିଁ। ଆମେ ଯେଉଁ ଅବସ୍ଥା ଭିତରେ କଣ୍ଟ୍ରାକ୍ଟରଙ୍କର କଥାକୁ ମାନି ନେଇ ଯେହେତୁ ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଭିତରେ କଣ୍ଟ୍ରାକ୍ଟରମାନେ ଅଛନ୍ତି, ତାଙ୍କର କାର୍ଯ୍ୟକ୍ରମକୁ ଆମେ ତାଙ୍କର ନେଇକରି ତାଙ୍କର ଯେଉଁ ସଫଳ ରୂପାୟନ କଲା ପରିବର୍ତ୍ତେ ସରକାରଙ୍କର ଯେଉଁ ଇଏ କଣ୍ଟ୍ରାକ୍ଟର ପ୍ରତି ଯେଉଁ ବୈମାତୃକ ଭାବ, ଏ ଯେଉଁ କୁଆରୀ ନାହିଁ, ବାଲିଘାଟ ନିଲାମ ନାହିଁ, ତା'ର ଆମେ ରୟାଲିଟି ଆଣିମୁ କେଉଁଠୁ, ଟ୍ରାନଜିଟ୍ ପାସ୍ ଆଣିମୁ କେଉଁଠୁ, ୱାଇ ଫର୍ମ କେ ଫର୍ମ ଆଣିମୁ କେଉଁଠୁ। ତେଣୁ ସେଥିପାଇଁ ଆମେ ସମସ୍ତ ଓଡ଼ିଶା ଠିକାଦାର ମହାସଂଘ ଆଜି ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ। ତାକୁ ଆମେ ଦାବିପତ୍ର ପ୍ରଦାନ କରିବୁ, ଯଦି ଆମ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ନ ଶୁଣନ୍ତି ତାହେଲେ ଆମେ ରାଜ୍ୟ ଠିକାଦାର କର୍ମଚାରୀ ସଂଘ ପୁରା ମାନେ ସଂକଳ୍ପ ନେଇଛି, ଓଡ଼ିଶାର କୌଣସି କାର୍ଯ୍ୟକ୍ରମ ଆଗାମୀ ଦିନରେ ହେବନି। ଆଗାମୀ ଦିନରେ ହେଲେ ଯେଉଁ ଠିକାଦାର ସଂଘ ବା ବାହାରୁ ଆସିକରି ଏଠି ଓଡ଼ିଶାର କୌଣସି କମ୍ପାନୀ କରିବ, LNT ହେଉ, ଯେମିତି ଆର ମାନେ ଯେଉଁ ବିଭିନ୍ନ ପ୍ରକାର କମ୍ପାନୀକି ଦିଆହେବ, ତାକୁ ମଧ୍ୟ ବିରୋଧ କରାଯିବ। ବେଳପଲ୍ଲୀ ରାଜରାସ୍ତାରେ ସମସ୍ତ ଠିକାଦାର ମହାସଂଘ ଏ ଭୁବନେଶ୍ୱରର PM ଛକରେ ଅହରତ୍ର ଆନ୍ଦୋଳନ କରିବେ, ଏତିକି କହୁଛି। ଯେଉଁଭଳି ଭାବରେ ଆମର ଆଜି ନ୍ୟାର୍ଯ୍ୟ ଦାବି ପାଇଁ ମହାସଂଗ୍ରାମର ମହାବିଶାଳ ସମାବେଶର ଆୟୋଜନ କରାହୋଇଛି, ତା'ର ପ୍ରମୁଖ କାରଣ ହେଉଛି ଆମେ 10 ଦଫା ଦାବି ନେଇଛୁ। ସରକାର ଆମକୁ କଣ୍ଟ୍ରାକ୍ଟରର ପ୍ରଫିଟ୍ 7.5% ଦେବା ସମୟରେ ଆମକୁ 14.99% ଲେସ୍ କରିବା ପାଇଁ ବାଧ୍ୟ କରୁଛି। ଇଏ ହେଉଛି ପ୍ରଥମ ଦଫା, ଟ୍ରାନଜିଟ୍ ପାସ୍ ସେକେଣ୍ଡ ଦଫା, ତୃତୀୟ ଦଫା ହେଉଛି ସରକାରଙ୍କ ଯେଉଁ ବୈମାତୃକ ମନୋଭାବ 2014 ସିଡ୍ୟୁଲ୍ ରେଟ୍କୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁଛି। ବର୍ତ୍ତମାନ 7 pay fixation ଲାଗୁ ହେଲା ପରେ ମଧ୍ୟ ଆମକୁ 2014 ରେଟ୍ରେ କାମ କରିବାକୁ ପଡ଼ୁଛି, ଆ ଯୋଗୁଁ ଆମେ ଘୋର କ୍ଷତି ସହୁଛୁ। ସେଥିପାଇଁ ଆମେ ମୁଖ୍ୟ ଦାବି ଯେଉଁ 10 ଦଫା ରଖିଛୁ, ତାକୁ ଆପଣମାନଙ୍କ ଜରିଆ ମାନେ ଆପଣମାନଙ୍କ ତରଫରୁ ଏବଂ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ସରକାର ଆମର ସରକାର ଯେଉଁ ଆମର ଦାବି ଗୁଡ଼ାକ 10 ଦଫା ମାନି ନାହାନ୍ତି, ସେଥିପାଇଁ ଆଜି 25/11 ଲୋୟର PMGରେ ଗୋଟେ ବିଶାଳ ବିକ୍ଷୋଭ କରାହେଉଛି। ଆଉ ଏହା ଉଦ୍ଦେଶ୍ୟରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯିବ। ସ୍ମାରକପତ୍ରରେ ଆମର 10 ଦଫା କାର୍ଯ୍ୟକ୍ରମ ନିଆଯାଇଛି। 10 ଦଫାରେ ଆମର ଅଛି 14.99% ଲେସ୍ରେ ଯେଉଁ ସରକାର ଆମକୁ ବାଧ୍ୟବାଧକତା କରୁଛନ୍ତି କାମ କରିବା ପାଇଁ, ଆଉ ଅନ୍ୟ ରାଜ୍ୟର କଣ୍ଟ୍ରାକ୍ଟର ଗୁଡ଼ାକୁ ଏଲାଓ କରୁଛନ୍ତି ବଡ଼ ବଡ଼ କାମ କରିବା ପାଇଁ, ଛୋଟ ଛୋଟ କଣ୍ଟ୍ରାକ୍ଟର ଯିଏ ହନ୍ତସନ୍ତ ହେଉଛନ୍ତି। ଆଉ ଆମର ଇଏ ଟ୍ରାନଜିଟ୍ ପାସ୍ ମେନ୍ ମୁଖ୍ୟ, ଯେଉଁଥିରେ କି ଆମର କ୍ୱାରୀ ଲିଜ୍ ନାହିଁ, ମୁରମ କ୍ୱାରୀ ଲିଜ୍ ନାହିଁ, ପଥର କ୍ୱାରୀ ଲିଜ୍ ନାହିଁ, କିନ୍ତୁ ଆମକୁ ବାଧ୍ୟ କରାଯାଉଛି ଯେ ତୁମେ କାମ କର ବୋଲିକିରି। ତ ସେଥିରେ ଆମକୁ ବହୁତ ରାସ୍ତାରେ 25,000-50,000 ଲକ୍ଷ ଟଙ୍କା ଫାଇନ୍ ଦିଆଯାଉଛି। ସରକାର ଏହି ପ୍ରକାର ମନୋଭାବ ରଖିକିରି ଠିକାଦାରଙ୍କ ପ୍ରତି ବୈମାତୃକ ମନୋଭାବ ଦେଖାଉଛନ୍ତି, ସେଥିପାଇଁ ଆମେ ବିରୋଧ କରୁଛୁ। ଯେ ସରକାର ଦୀର୍ଘ 7 ବର୍ଷ ହେଲା ତାଙ୍କ ଯେଉଁ କଣ୍ଟ୍ରାକ୍ଟରଙ୍କର ଯେଉଁ ରେଟ୍ ଅଛି ତାକୁ ରିଭାଇଜ୍ କରୁନାହାନ୍ତି, ଯାହାଫଳରେ କି 7 ବର୍ଷ ତଳ ରେଟ୍ରେ ସରକାର ବାଧ୍ୟ କରୁଛନ୍ତି ଓଡ଼ିଶାର ଠିକାଦାରମାନଙ୍କୁ କାମ କରିବାକୁ। ଏବେ ଗୋଟେ ନୂଆ କରିଛନ୍ତି ଯେ ଯେଉଁ ଟ୍ରାନଜିଟ୍ ପାସ୍ ଆଉ ରୟାଲିଟି ରିସେଟ୍,
ଏ ଦୁଇଟା ଯାକ ସରକାର କେଉଁଠି ନିଜେ ଆମକୁ ପଚାରିଲି ଯେତେବେଳେ ଇଏ କେଉଁଠି ମିଳିବ, ସରକାର ନିଜେ ସ୍ପଷ୍ଟ କରିପାରୁନାହାନ୍ତି କେଉଁଠି ମିଳିବ, କିନ୍ତୁ ଠିକାଦାରଙ୍କୁ ବାଧ୍ୟ କରାଯାଉଛି ଏ ଦୁଇଟା ଡିପୋଜିଟ୍ କରିବାକୁ ଯେତେବେଳେ ତାଙ୍କର ବିଲ୍ ହେଉଛି। ହାଇକୋର୍ଟ କହିଲେ ଯେ ଓଡ଼ିଶା ଠିକାଦାରମାନଙ୍କୁ ତାଙ୍କୁ ଇଏ ଦିଅ, ଯେଉଁ ପ୍ରତିବର୍ଷ ଯେଉଁ ବଢ଼ୁଛି ତା'ର ପ୍ରାପ୍ୟ ଦିଅ, ତାକୁ ମଧ୍ୟ ସରକାର ଶୁଣିବାକୁ ପ୍ରସ୍ତୁତ ରୁହନ୍ତି। ଯେଉଁ ଜାଗାରେ MLA ମାନଙ୍କର ମନ୍ତ୍ରୀମାନଙ୍କର ସବୁ ବଢ଼ିକରି ଚାଲୁଛି, ସରକାରୀ କର୍ମଚାରୀଙ୍କର ବଢ଼ିକରି ଚାଲୁଛି, ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ଯେଉଁ ଷ୍ଟାଣ୍ଡାର୍ଡ଼ ସବୁ କରିଛନ୍ତି ସେ ଷ୍ଟାଣ୍ଡାର୍ଡ଼କୁ ମଧ୍ୟ ଓଡ଼ିଶା ସରକାର ମାନିବାକୁ ପ୍ରସ୍ତୁତ ହେଉନାହାନ୍ତି। ତେଣୁ ଆମର ଏମିତି ବିଭିନ୍ନ ଦଶ ଦଫା ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପିତ କରୁଛୁ। ଆମେ ସରକାରଙ୍କୁ ଚେତେଇ ଦେଉଛୁ ଯେ ଯଦି ଏସବୁ ଦାବି ଯଦି ଶୀଘ୍ର ନ ମାନନ୍ତି ତାହେଲେ ଇଏ ଆନ୍ଦୋଳନ ଆହୁରି ତୀବ୍ର ହେବ। ସରକାର ମୋରମ କହୁଛନ୍ତି ଯେ ଚୋରିକିରି ଆଣ, ବାଲି ଚୋରିକିରି ଆଣ, ମେଟାଲ ଚୋରିକି ଆଣ କାମ କର, ଆମେ ତାହା ହିଁ କରୁଛୁ। ସେମାନେ ବାହା ବାହା ନେଉଛନ୍ତି, ଆଜି ସମୟ ଆସିଛି ଆମେ ଆଉ ଚୋରି କରିବାର ପରିସ୍ଥିତିରେ ନାହୁଁ। ଆମେ ଆମର ଦେବୁ ଠିକ୍ ଟ୍ରାନ୍ଜିଟ୍ ପାସ୍, ଆମେ ଠିକ୍ ଭାବରେ ପାଇବୁ କେମିତିକା, ଆମର ସେ ହେଉଛି ଡିମାଣ୍ଡ। କିନ୍ତୁ ସରକାରଙ୍କ ଖଣି ଖାତ ନିଲାମ ନାହିଁ, ସେ ଦୃଷ୍ଟିରୁ ସରକାର କିନ୍ତୁ ବାଧ୍ୟ କରୁଛନ୍ତି। ଆମେ ଅନୁରୋଧ କରୁଛୁ ଯଥେଷ୍ଟ ଖଣି ଖାଦାନ ଅର୍ଥ ବାଲି ମୋରମ ମେଟାଲ ଚିପ୍ସ କେଉଁଠି ପ୍ରଚୁର ଭାବରେ ମିଳିବ, ସରକାର ତା ବ୍ୟବସ୍ଥା କରନ୍ତୁ। ଆମେ କାଗଜପତ୍ର ଦେବୁ ଆଣିମୁ, ଆମେ ଚୋର ନୁହେଁ, ଆମକୁ ଚୋର ଚୋର କହି ଏ କଣ୍ଟ୍ରାକ୍ଟର ଜାତିକି ଆଜି ବଦନାମ କରିଛି ସରକାର।